ହିଞ୍ଜିଳି ବ୍ଲକ ନନ୍ଦିକ ଗ୍ରାମରେ ସ୍କୁଲ ପରିଚାଳନା କମିଟି ଗଠନକୁ ନେଇ ଉତ୍ତେଜନା। ହିଞ୍ଜିଳିକାଟୁ ବ୍ଲକ ନନ୍ଦିକ ପଞ୍ଚାୟତରେ ଉତ୍ତେଜିତ ଲୋକେ ସ୍କୁଲ ଫାଟକରେ ତାଲା ପକାଇ ପ୍ରତିବାଦ କରିଛନ୍ତି। ସୂଚନାଯୋଗ୍ୟ ଯେ ସରକାର ନିର୍ଦ୍ଦେଶକ କ୍ରମେ ଏବେ ସବୁ ସ୍କୁଲରେ ନୂତନ ସ୍କୁଲ କମିଟି ବାଛିବା ବ୍ୟବସ୍ଥା ରହିଛି। ସେହି କ୍ରମରେ ଆଜି ନନ୍ଦିକ ସରକାରୀ ଉନ୍ନୀତ ଉଚ୍ଚ ବିଦ୍ୟାଳୟରେ ସ୍କୁଲ କମିଟି ବାଛିବା ପାଇଁ ଅଭିଭାବକଙ୍କୁ ଡକା ଯାଇଥିଲା। ଅଭିଭାବକମାନେ ସକାଳ 8 ଘଣ୍ଟା ସମୟରୁ ଆସି ସହଯୋଗ କରିଥିଲେ। ଏହା ଠିକ୍ ଭାବେ କାର୍ଯ୍ୟକାରୀ ଚାଲିଥିବା ବେଳେ ହଠାତ୍ ଦୁଇ ଗୋଷ୍ଠୀ ମଧ୍ୟରେ ଯୁକ୍ତିତର୍କ ହୋଇଥିଲା। ଏଥିରେ କମ୍ ସଂଖ୍ୟକ ଥିବା ଗୋଷ୍ଠୀ ନିର୍ବାଚନ ଜାଗା ଛାଡ଼ି ଚାଲି ଯାଇଥିଲେ। କିନ୍ତୁ ଶେଷରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ କୋରମ ଅଭାବ କହି ଏହାକୁ ବନ୍ଦ କରିବା ପାଇଁ ନିଷ୍ପତ୍ତି ନେଇଥିଲେ। ଅନ୍ୟ ଗୋଷ୍ଠୀ ଏହାକୁ ବିରୋଧ କରି ଧର୍ମଘଟ ଆରମ୍ଭ କରିଥିଲେ। କିଛି ଅଭିଭାବକ କମିଟି ବଛାରେ ପକ୍ଷପାତ କରାଯାଉଥିବା ଦର୍ଶାଇ ପାଟିତୁଣ୍ଡ କରିବା ସହ ପ୍ରଶାସନର ପଦକ୍ଷେପକୁ ଦୋଷାରୋପ କରିଥିଲେ। ପରେ କମିଟି ଗଠନ କରିବା ପାଇଁ ପ୍ରଶାସନ ପକ୍ଷରୁ ଆରମ୍ଭ କରିଥିବା ବେଳେ ସମସ୍ତ 15 ଜଣିଆ କମିଟି ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଥିଲେ। ଗଞ୍ଜାମ ଜିଲ୍ଲା ରଜନୀକାନ୍ତ ପାତ୍ରଙ୍କ ରିପୋର୍ଟ, ଆଇଜେପି ନ୍ୟୁଜ୍। ନାଥ ପଟ୍ଟନାୟକ, ନନ୍ଦିକ ଗ୍ରାମ ପଞ୍ଚାୟତ, ନନ୍ଦିକ। ଆଜି କ'ଣ ଯେଉଁ ସ୍କୁଲରେ ଆପଣଙ୍କର ଯେଉଁ କମିଟି ମେମ୍ବର ଉପରେ ବିଶୃଙ୍ଖଳା ସୃଷ୍ଟି ହେଲା, କ'ଣ କହିବେ? ଆମର ଆଜି ଯେଉଁ ପ୍ରେସିଡେଣ୍ଟ ବାଛିବାର ଥିଲା, ଆମର ଦୁଇ ଗୋଷ୍ଠୀ ଭିତରେ କନ୍ଦଳ ହେଇକି ଆର ଗୋଷ୍ଠୀ ଆମକୁ ଛାଡ଼ି ଚାଲିଗଲେ। ଆଉ ଆମର ଯେଉଁ ମେଜରିଟି ଅଧିକ ଥିଲା, ସେ ମେଜରିଟିକୁ ନେଇକି ଆମେ ପ୍ରତିବାଦ କରିବା ପରେ ପୁଣି ପୁନର୍ବାର ଆଉଥରେ ଚୟନ ହେଲା। ଆମର ପାର୍ଟି ନିର୍ଦ୍ୱନ୍ଦ୍ୱରେ ପ୍ରତିଯୋଗିତା ହାସଲ କଲେ। ସେ ଯେଉଁ ଗୋଷ୍ଠୀ ଯେଉଁ ଆସିଥିଲେ, ଅନ୍ୟ ଗୋଷ୍ଠୀ, ସେମାନେ ଗଲା ପରେ କ'ଣ ମାନେ ସ୍କୁଲର ଶିକ୍ଷକମାନେ କ'ଣ ସେଟାକୁ ବନ୍ଦ କଲେ ନା କେଉଁ ହିସାବରେ ବନ୍ଦ ହେଲା? ସେ ଗୋଷ୍ଠୀ ପଳାଇବା ଫଳରେ ଶିକ୍ଷକମାନେ ତାଙ୍କ ସପୋର୍ଟରେ ରହି ଆମକୁ ମନା କଲେ ଯେ, କହିଲେ ପୁଣି ଆଉ ଗୋଟେ ଦିନ ଚୟନ ସୃଷ୍ଟି ଆରମ୍ଭ କରାଯିବ। ତ ଆମେ ସେ ପୁନର୍ବାରକୁ ମନା କରି ପୁଣି ଆଉ ଥରେ ଆଜି ହିଁ କରିବା ପାଇଁ ତାଙ୍କ ସହିତ ଯୁକ୍ତିତର୍କ କଲୁ। ଶେଷରେ ଆଜି ହିଁ ଆମର ବିଜୟ ହେଲା। ବିଜୟ ହେଲା। ଏବେ ବର୍ତ୍ତମାନ ବାହାରେ ଆପଣଙ୍କର ବିଜୟ ରାଲି ବାହାରିବା ପାଇଁ ଶୁଣୁଛୁ। ଏଇଟା ସବୁ କ'ଣ ରାଲି ଗୋଟେ କରୁଛନ୍ତି କି? ହଁ, ରାଲି କରିବା ପାଇଁ ଚାଲିଛି। କ'ଣ ହେବ ସେଇଟା ମୁଁ ଆହୁରି କନଫର୍ମ ହେଇନି। ଆଚ୍ଛା, ଓକେ, ଧନ୍ୟବାଦ। ଯେଉଁମାନେ ପ୍ୟାରେଣ୍ଟ ଅଛନ୍ତି, ସେମାନେ ସଚେତନ ରହିବା ବଡ଼ କଥା। ପାଟିରେ କୁହନ୍ତୁ। ସଚେତନ ରହିବା କଥା ଯେ ଆମେ ଯାଉଛୁ ସ୍କୁଲର କମିଟି ଗଠନ କରିବୁ, ସେ ଭିତରେ କୌଣସି ରାଜନୀତି ନ ପୁରାଇ ଶୃଙ୍ଖଳିତ ଭାବେ କରିବା ଉଚିତ। କିନ୍ତୁ କିଛି ବିଶୃଙ୍ଖଳା ପରିଲକ୍ଷିତ ଲାଗିଲା, ଯାହାଦ୍ୱାରା କିଛି ଲୋକ ଚାଲିଗଲେ। ପରବର୍ତ୍ତୀ ସମୟରେ ଆଉ ଥରେ ଆରମ୍ଭ ହେଲା ଆଉ ଠିକ୍ ଅଛି। ଯେଉଁ କିଛି ଲୋକ ପଳେଇଲା ପରେ ଆପଣ ଶୁଣିବାକୁ ମିଳିଲା ଯେ ଆପଣ ସେଇଟାକୁ, ଲୋକ ପଳେଇଲା ପରେ ଆପଣ ବନ୍ଦ କଲେ ସେଇଟାକୁ। ସେ ବନ୍ଦ କ'ଣ ପାଇଁ କରିଥିଲେ? କ'ଣ ପାଇଁ କହିଲେ, ଯେହେତୁ କିଛି ଡିଷ୍ଟର୍ବାନ୍ସ ହେଲା, ତ କ'ଣ କରିବା ଭାବି ମୁଁ ସେଇ ପ୍ରକାର ନିଷ୍ପତ୍ତି ନେଇଥିଲି। କିନ୍ତୁ ଅଫିସକୁ ଜଣାଇଲି। ଅଫିସ ପରବର୍ତ୍ତୀ ସମୟରେ ଯେତେବେଳେ କହିଲି, ସେ ଅନୁସାରେ ଚାଲିଲା। ନା କୋରମ୍ ଅଭାବ ଏ ଦୃଷ୍ଟି ନେଇକରି କ'ଣ କିଛି ନିଷ୍ପତ୍ତି ନେଇଥିଲେ? ହଁ, ସେ ପ୍ରକାର ଭାବି ମୁଁ ନିଷ୍ପତ୍ତି ନେଇଥିଲି। କିନ୍ତୁ ଅଫିସ ଯେହେତୁ କହିଲା, ଅଫିସ ଅନୁସାରେ ଆଉ ଥରେ କାର୍ଯ୍ୟକ୍ରମ କରାଗଲା।